Praise the Lord. Meghamalare sikra agamana karutiba amhamananko prabhu jesu khristankara oti pavitra bahumulya namare apana mananku au eko nua prasangare punarbar samastanku mu swagat karuchi pratidina bhali aji madhya au gote nua prasangaku nei apana mananko gahanare asiba pai swargara parmeshwara mate anugraha karichanti sethi pai mu parmeshwarku hruday sahita dhanyabad deuchi priyo bhai bhani mane ପ୍ରତିଦିନ ତାହାଙ୍କ ବାକ୍ୟ ଜରିଆରେ ଆପଣମାନଙ୍କ ସହିତ ସାକ୍ଷାତ କରିବା, ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା, ଏହା ଆମମାନଙ୍କ ନିମନ୍ତେ ଅତି ଆଶୀର୍ବାଦ ଆଉ ଉତ୍ସାହଜନକ ବିଷୟ ଅଟେ। ଆପଣମାନେ ଆମର ସବୁ ଭିଡ଼ିଓକୁ ନିୟମିତ ଦେଖୁଛନ୍ତି, ଆପଣମାନେ ସୁନ୍ଦର ସୁନ୍ଦର କମେଣ୍ଟସ୍ ଗୁଡ଼ିକ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ଆମମାନଙ୍କ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଯେଉଁ ଶିକ୍ଷା ଗୁଡ଼ିକ ଆପଣମାନଙ୍କ ନିକଟରେ ପହଞ୍ଚାଉଛୁ, ଯେଉଁ ପ୍ରସଙ୍ଗରେ ଆପଣମାନଙ୍କୁ ଆମେ କହୁଛୁ, ଆପଣମାନେ ଯେ କେବଳ ଉତ୍ସାହିତ ହେଉଛନ୍ତି ତାହା ନୁହେଁ, ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟସ୍କୁ ଆମେ ନିଜେ ପଢ଼ୁଛୁ, ଆଉ ଆମେ ଉତ୍ସାହିତ ହେଉଛୁ ଆହୁରି ନୂଆ ନୂଆ ପ୍ରସଙ୍ଗକୁ ନେଇ ଆପଣମାନଙ୍କ ନିକଟରେ ଆସିବା ପାଇଁ ଆମେ ଇଚ୍ଛା ପ୍ରକାଶ କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ଆଜି ମଧ୍ୟ ଆମେ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ଆଜି ଆମେ ଯେଉଁ ପ୍ରସଙ୍ଗରେ କଥାବାର୍ତ୍ତା ହେବା, ସେ ପ୍ରସଙ୍ଗର ଶୀର୍ଷକ ହେଲା ମୃତ୍ୟୁକୁ କିଏ ସୃଷ୍ଟି କଲେ। ମୃତ୍ୟୁକୁ କିଏ ସୃଷ୍ଟି କଲେ, ସୈତାନ ନା ପରମେଶ୍ୱର ସୃଷ୍ଟି କରିଅଛନ୍ତି? ଆଜି ଆମେ ଏହି ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଏକ ବାସ୍ତବ ବିଷୟ ଅଟେ। ସମସ୍ତ ମନୁଷ୍ୟ ନିମନ୍ତେ ମୃତ୍ୟୁ ରହିଛି। ଯେ ପ୍ରକାର ଆମେ ହାତରେ ଯେଉଁ ଘଣ୍ଟା ପିନ୍ଧୁ, ଆମେ ହେଇପାରେ ସୁନାର ଘଣ୍ଟା ବି ହେଉ, କମ୍ ଦାମର ଘଣ୍ଟା ବି ହେଉ, ମାତ୍ର ସମୟ ସମାନ ଅଟେ। ଆମେ ମୋଟରସାଇକେଲ ଆମେ କିଣୁ, ମୋଟରସାଇକେଲର ଦାମ ଅଳ୍ପ ଅଟେ, କିନ୍ତୁ ଫୋର୍ ହ୍ୱିଲର ବା କାର୍ର ଦାମ ଅଧିକ ଅଟେ। କିନ୍ତୁ ରାସ୍ତା ଭିନ୍ନ ଭିନ୍ନ ପ୍ରକାର ରାସ୍ତା ନୁହେଁ, ରାସ୍ତା ଏକ ଅଟେ। ଆମେମାନେ ମନୁଷ୍ୟ ଭାବରେ ଆମେ କିଏ ତ ଉଚ୍ଚ ଶିକ୍ଷିତ ଅଟୁ, କିଏ ତ ଆମେ ଅଳ୍ପ ପାଠ ପଢ଼ିଛୁ, ଆମମାନଙ୍କର ମନୁଷ୍ୟ ଭାବରେ ଆମମାନଙ୍କର କାହାର ଇନକମ୍ ତ ଅଧିକ, ଆଉ କାହାର ଇନକମ୍ ତ କମ୍ ଅଟେ। କିନ୍ତୁ ମୃତ୍ୟୁ ସମସ୍ତଙ୍କ ନିମନ୍ତେ ସମାନ ଭାବରେ ଘଟେ। ଆଉ ଏହି ମୃତ୍ୟୁର ଶବ୍ଦକୁ ଅନେକ ସମୟରେ ମନୁଷ୍ୟମାନେ ମୁଖରେ ନେବା ପାଇଁ ମଧ୍ୟ ଭୟ କରନ୍ତି। ମୋ ବାପା ଚାଲିଗଲେ, ମୋ ମା ଆଉ ନାହାନ୍ତି, ଏହି ପ୍ରକାର ଶବ୍ଦକୁ ଆମେ ବ୍ୟବହାର କରିଥାଉ। ଆଜି ଆମେ ମୃତ୍ୟୁ ବିଷୟରେ ପ୍ରଭୁଙ୍କ ବାକ୍ୟରୁ ଅଳ୍ପ ସମୟ କଥାବାର୍ତ୍ତା ହେବା। ପ୍ରିୟ ଭାଇ ଭଉଣୀମାନେ, ଏହି ମୃତ୍ୟୁର ସୃଷ୍ଟିକର୍ତ୍ତା ପ୍ରକୃତରେ କିଏ ଅଟନ୍ତି, ସୈତାନ ନା ପରମେଶ୍ୱର, ଏହା ଆମେ ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ଜାଣିବାର ଆବଶ୍ୟକ ରହିଛି। ଆଗକୁ ଆମେ ପ୍ରଭୁଙ୍କ ବାକ୍ୟରୁ ଆମେ ସ୍ପଷ୍ଟ ଭାବରେ ଆମେ ସଂକ୍ଷେପରେ କଥାବାର୍ତ୍ତା ହେବା, ଯଦ୍ୱାରା ଆମେ ଉତ୍ସାହିତ ହେବା, ପ୍ରଭୁଙ୍କ ବାକ୍ୟରେ ଆମେ ସୁଶିକ୍ଷିତ ହେବା, ଆଉ ଆତ୍ମିକ ଜୀବନରେ ଆମେ ବଢ଼ିପାରିବା। ମୁଁ ଆପଣମାନଙ୍କ ନିକଟରେ ପ୍ରଭୁଙ୍କ ବାକ୍ୟରୁ ଏକ ଅଂଶ ପାଠ କରିବା ପାଇଁ ଚାହେଁ। ସେହି ବାକ୍ୟ ଦ୍ୱାରା ଆମେ ସୁନିଶ୍ଚିତ ହେବା, ଜାଣିପାରିବା ଯେ ମୃତ୍ୟୁର ସୃଷ୍ଟିକର୍ତ୍ତା ପ୍ରକୃତରେ କିଏ ଅଟନ୍ତି। ଆପଣମାନେ ମୋ ସହିତ ଆଦି ପୁସ୍ତକ 2 ଅଧ୍ୟାୟକୁ ଆସିବେ। ଆଦି ପୁସ୍ତକ 2 ଅଧ୍ୟାୟ ଆପଣମାନଙ୍କ ନିମନ୍ତେ ମୁଁ 16 ଆଉ 17 ପଦ ପାଠ କରିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ପରମେଶ୍ୱର ସେହି ମନୁଷ୍ୟକୁ ଆଜ୍ଞା ଦେଇ କହିଲେ, ତୁମ୍ଭେ ଉଦ୍ୟାନର ସମସ୍ତ ବୃକ୍ଷର ଫଳ ସ୍ୱଚ୍ଛନ୍ଦରେ ଭୋଜନ କରିପାର। 17 ପଦ, ମାତ୍ର ସତ୍ ସତ୍ ଜ୍ଞାନଦାୟକ ବୃକ୍ଷର ଫଳ ଭୋଜନ କରିବ ନାହିଁ, ଯେହେତୁ ଯେଉଁଦିନ ତାହା ଖାଇବ ସେହିଦିନ ନିତାନ୍ତ ମରିବ। ପ୍ରଭୁଙ୍କ ନାମର ପ୍ରଶଂସା। ପରମେଶ୍ୱର, ଆମ ମନର ପ୍ରତ୍ୟେକ ପ୍ରଶ୍ନର ଉତ୍ତର, ଆମମାନଙ୍କ ଭାବନାର ଚିନ୍ତାର ସମସ୍ତ ମନବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ, ଆମ ସମସ୍ତ ମନ ମଧ୍ୟରେ ଥିବା ସନ୍ଦେହ ଦୂର କରିବା ପାଇଁ ତାହାଙ୍କର ଲିଖିତ ପବିତ୍ର ବାଇବଲ ସେ ଆମମାନଙ୍କୁ ଦେଇଛନ୍ତି। ଆଉ ଏହି ବାକ୍ୟ ଦ୍ୱାରା ସେ ଆମମାନଙ୍କୁ କହିବା ପାଇଁ ଚାହାନ୍ତି ଯେ ମୃତ୍ୟୁର ସୃଷ୍ଟିକର୍ତ୍ତା ମୁଁ ଅଟେ, ମୃତ୍ୟୁର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ମୃତ୍ୟୁକୁ ସୈତାନ ସୃଷ୍ଟି କରିନାହିଁ, ମୃତ୍ୟୁକୁ ପରମେଶ୍ୱର ସୃଷ୍ଟି କରିଥିଲେ, ମୃତ୍ୟୁକୁ ସେ ସୃଷ୍ଟି କଲେ। ପ୍ରିୟ ଭାଇ, କିନ୍ତୁ ମୃତ୍ୟୁ ସେ
ମୃତ୍ୟୁ ଅବସ୍ଥାରେ ହିଁ ଥିଲା, ମୃତ୍ୟୁ ଜୀବନ ପାଇନଥିଲା, ମୃତ୍ୟୁ ଅଧିକାର କରିପାରୁନଥିଲା। କିନ୍ତୁ ମୃତ୍ୟୁ କେତେବେଳେ ମନୁଷ୍ୟ ନିକଟରୁ ଅଧିକାର କରୁଛି, ମୃତ୍ୟୁ କେତେବେଳେ ଆଦମ ଆଉ ହବାଙ୍କ ଉପରେ ଅଧିକାର କରୁଛି, ଯେତେବେଳେ ସେମାନେ ପରମେଶ୍ୱରଙ୍କର ଆଜ୍ଞାକୁ ଉଲ୍ଲଂଘନ କରୁଛନ୍ତି, ପରମେଶ୍ୱରଙ୍କର ଆଜ୍ଞା ବହ ହେଉନାହାନ୍ତି, ସେହି ସମୟରେ ମୃତ୍ୟୁ ମନୁଷ୍ୟ ଉପରେ ଅଧିକାର କରୁଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯେତେବେଳେ ଆଦମଙ୍କୁ ସୃଷ୍ଟି କଲେ, ଆଦମ ଯେ 930 ବର୍ଷ ବଞ୍ଚିବେ ମରିଯିବେ ଏଥିପାଇଁ ସେ ସୃଷ୍ଟି କରିନଥିଲେ। ଆଦମ ଯେପରି ଚିରଜୀବୀ ହେବେ, ସେ ଅନନ୍ତ କାଳ ବଞ୍ଚି ରହିବେ, ସେ ମୋ କଥା ମାନିବେ, ମୋର ସନ୍ତାନ ଭାବରେ ସେ ଜୀବନଯାପନ କରିବେ, ଏହା ପରମେଶ୍ୱରଙ୍କର ଇଚ୍ଛା ଥିଲା। ମାତ୍ର ଆଦମ ପରମେଶ୍ୱରଙ୍କର ଆଜ୍ଞାକୁ ଲଙ୍ଘନ କରି, ପରମେଶ୍ୱରଙ୍କର ବାକ୍ୟକୁ ଅମାନ୍ୟ କରି, ସେ ଯେତେବେଳେ ସେ ମନାଫଳ ଖାଉଛନ୍ତି, ସେହି ସମୟରେ ମନୁଷ୍ୟ ନିକଟରେ ବା ଆଜି ଜଗତ ମଧ୍ୟରେ ମୃତ୍ୟୁ ପ୍ରବେଶ କରୁଛି। ମୃତ୍ୟୁ କେତେବେଳେ କାମ କରୁଛି? ମୁଁ ଆପଣମାନଙ୍କ ନିକଟରେ ରୋମିଓ ପୁସ୍ତକ 5 ଏକ ବାକ୍ୟ ପଢ଼ିବା ପାଇଁ ଚାହେଁ। ରୋମିଓ ପୁସ୍ତକ, ସାଧୁ ପାଉଲଙ୍କ ପତ୍ର, ରୋମିଓ ପୁସ୍ତକ 5:12 ଲେଖାଯାଏ, ଅତଏବ ଯେପରି ଜଣେ ଲୋକ ଦ୍ୱାରା ପାପ ଓ ପାପ ଦ୍ୱାରା ମୃତ୍ୟୁ ଜଗତରେ ପ୍ରବେଶ କଲା, ଆଉ ସେହି ପ୍ରକାରେ ମୃତ୍ୟୁ ସମସ୍ତ ଲୋକଙ୍କ ପ୍ରତି ଘଟିଲା, ଯେଣୁ ସମସ୍ତେ ତ ପାପ କଲେ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଅବସ୍ଥାରେ ଥିଲା, ସେ ଆକ୍ଟିଭ ହେଇନଥିଲା, ସେ ଜୀବନ ପାଇନଥିଲା। କିନ୍ତୁ ମୃତ୍ୟୁ କେତେବେଳେ ଜୀବନ ପାଉଛି, କେତେବେଳେ ସେ ଶକ୍ତି ପାଉଛି, ବଳ ପାଉଛି, ମନୁଷ୍ୟମାନଙ୍କ ଉପରେ କେତେବେଳେ ଅଧିକାର କରୁଛି? ଯେତେବେଳେ ହବା ଆଉ ଆଦମ ପାପ କରୁଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସବୁବେଳେ ଚାହାନ୍ତି ଯେ ମନୁଷ୍ୟ ଅନନ୍ତ ଜୀବୀ ହେବ, ମନୁଷ୍ୟ ସଦାକାଳ ଜୀବିତ ରହିବ। ପରମେଶ୍ୱର ସେ ଏହା ଇଚ୍ଛା କରନ୍ତି। ସେଥିପାଇଁ ଆମେ ମନେ ରଖିବା ଯେ ମୃତ୍ୟୁର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି। ମୃତ୍ୟୁ ଜୀବନ ପାଇନଥିଲା, ମାତ୍ର ମନୁଷ୍ୟ ଯେତେବେଳେ ପରମେଶ୍ୱରଙ୍କ ଆଜ୍ଞାକୁ ଅମାନ୍ୟ କଲା, ସେ ସମୟରେ ମୃତ୍ୟୁ ଅଧିକାର ପାଇଲା, ଶକ୍ତି ପାଇଲା, ସେ ଜୀବିତ ଭାବରେ ଆକ୍ଟିଭ ହେଇ ମନୁଷ୍ୟମାନଙ୍କ ଉପରେ ସେ ମୃତ୍ୟୁ ଅଧିକାରୀ ହେଇଗଲା, ମୃତ୍ୟୁ ଅଧିକାର କଲା। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କହିବା ପାଇଁ ଚାହେଁ ଯେ ପ୍ରକୃତରେ ମୃତ୍ୟୁ କ'ଣ ଅଟେ, ଏହା ମଧ୍ୟ ମୁଁ ଆପଣମାନଙ୍କୁ ଗୋଟେ 2 କଥା କହିବା ପାଇଁ ଚାହେଁ। ବାସ୍ତବରେ ଏହି ମୃତ୍ୟୁଟି କ'ଣ ଅଟେ, ମୁଁ ଆପଣମାନଙ୍କ ନିକଟରେ 1 କୋରିନ୍ଥିଅ 15:25 ଆପଣମାନଙ୍କ ନିକଟରେ ପଢ଼ିବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, 15:25 1 କୋରିନ୍ଥିଅ 15:25 ଏଠାରେ ପ୍ରକାର ଲେଖାଯାଏ, କାରଣ ସେ ସମସ୍ତ ଶତ୍ରୁଙ୍କୁ ନିଜର ପାଦ ତଳେ ନ ରଖିବା ପର୍ଯ୍ୟନ୍ତ ତାହାଙ୍କୁ ଅବଶ୍ୟ ରାଜତ୍ୱ କରିବାକୁ ହେବ। 26 ଲେଖାଯାଏ, ଶେଷ ଶତ୍ରୁ ରୂପେ ମୃତ୍ୟୁକୁ ଲୋପ କରାଯିବ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ କ'ଣ ଅଟେ? ମୃତ୍ୟୁ ଏକ ଶତ୍ରୁ ଅଟେ, ଶେଷ ଶତ୍ରୁ ଅଟେ ମୃତ୍ୟୁ। ଯେପର୍ଯ୍ୟନ୍ତ ଆମେ ଜୀବିତ ଅବସ୍ଥାରେ ରହୁଛୁ, ସେ ପର୍ଯ୍ୟନ୍ତ ଜଗତରେ ଅନେକ ଜଣେ ପରିତ୍ରାଣ ପାଇଥିବା ଭାଇ ଭଉଣୀ ନିମନ୍ତେ ଯେ ମୃତ୍ୟୁ ଗୋଟେ ଶେଷ ଶତ୍ରୁ ଅଟେ। ଯେପର୍ଯ୍ୟନ୍ତ ଆମେ ଜୀବିତ ରହିବା, ସେ ପର୍ଯ୍ୟନ୍ତ ଏହି ଜଗତରେ ଆମକୁ ଅନେକ କ୍ଲେଶ, ଦୁଃଖ, ଦୁର୍ଘଟଣା, ସମସ୍ୟା, ଅଶାନ୍ତି ଦେଇ ଯିବାକୁ ପଡ଼ିବ। କିନ୍ତୁ ଆମେ ଯେତେବେଳେ ଶାରୀରିକ ଭାବରେ ମୃତ୍ୟୁଭୋଗ କରୁଛୁ, ଆଉ ସେଇ ଶତ୍ରୁ ଯେ ଶେଷ ଶତ୍ରୁ ଅଟେ, ସେହି ମୃତ୍ୟୁ ଯେତେବେଳେ ଆମଠାରୁ ମାନେ ଅଧିକାର ପାଇବା ଠାରୁ, ଯେତେବେଳେ ସେ ମୃତ୍ୟୁର ଅଧିକାରୀ ଯେ ସହିତା, ଆମେ ଯେତେବେଳେ ନିଜ ପ୍ରଭୁଙ୍କୁ ଆମେ ନିଜର ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁଛୁ, ସେହି ସମୟରେ ଶେଷ ଶତ୍ରୁ ଯେ ମୃତ୍ୟୁ, ସେ ମୃତ୍ୟୁକୁ ଲୋପ କରି ଆମେ ଗୋଟେ ଅନନ୍ତ ଜୀବନର ପଥରେ ଆମେ ପ୍ରବେଶ କରୁଛୁ, ମହାବିଶ୍ରାମରେ ଆମେ ପ୍ରବେଶ କରୁଛୁ। ଏହା ଆମ୍ଭମାନଙ୍କ ପାଇଁ ଆଶୀର୍ବାଦ ଅଟେ। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ଦେଖାଯାଉଛି ଯେ ସାଧୁ ପାଉଲ କହନ୍ତି ଯେ ମୋ ପକ୍ଷରେ ମୋର ଜୀବନ ଧାରଣ ଯେ ଖ୍ରୀଷ୍ଟ,
ଆଉ ମୃତ୍ୟୁ ଭୋଗ ମୋ ନିମନ୍ତେ ଲାଭଜନକ ଏହା ସାଧୁ ପାହୁଲ କହନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ଗୋଟିଏ ଶେଷ ଶତ୍ରୁ ଅଟେ, ମନୁଷ୍ୟର ଶତ୍ରୁ ଶୈତାନ। ଆଉ ଶୈତାନ ଯେତେବେଳେ ମନୁଷ୍ୟମାନଙ୍କ ମଧ୍ୟରେ ପ୍ରବେଶ କରେ, ମନୁଷ୍ୟମାନେ ମଧ୍ୟ ଶତ୍ରୁ ପାଲଟି ଯାଆନ୍ତି। ଆଉ ମନୁଷ୍ୟର ଶତ୍ରୁ ମୃତ୍ୟୁ ଅଟେ, ମୃତ୍ୟୁ ଗୋଟେ ଶେଷ ଶତ୍ରୁ ଅଟେ। ଆଉ ମୃତ୍ୟୁ କ'ଣ ଅଟେ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ମୃତ୍ୟୁ କ'ଣ ଅଟେ ମୋ ସହିତ ଆପଣମାନେ ପ୍ରକାଶିତ ବାକ୍ୟ 6:8 ଏ ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ 6:8 ଲେଖାଯାଏ। ସେଥିରେ ମୁଁ ଦୃଷ୍ଟିପାତ କଲି, ଆଉ ଦେଖ ଗୋଟିଏ ପାଣ୍ଡୁବର୍ଣ୍ଣ ପୁଷ୍ପ, ତାହାର ଆରୋହୀର ନାମ ମୃତ୍ୟୁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯେତେବେଳେ ସେ ଚତୁର୍ଦ୍ଧ ମୁଦ୍ରା ଭାଙ୍ଗୁଛନ୍ତି, ସେହି ସମୟରେ ଗୋଟିଏ ଅଶ୍ୱ ଆସୁଛି। ସେ ଅଶ୍ୱ ଉପରେ ବା ଘୋଡ଼ା ଉପରେ ଜଣେ ବ୍ୟକ୍ତି ବସିଛନ୍ତି, ଆଉ ସେହି ବ୍ୟକ୍ତିର ନାମ ମୃତ୍ୟୁ ଅଟେ। ମୃତ୍ୟୁ କ'ଣ ଅଟେ ଜଣେ ବ୍ୟକ୍ତି ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମେ ମଧ୍ୟ ଯାବଜୀବନ ମୃତ୍ୟୁର ଭୟରେ ଥିଲୁ। ଆଜି ମଧ୍ୟ ଅନେକ ଭାଇ ଭଉଣୀମାନେ ଯେଉଁମାନେ କି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିନାହାନ୍ତି, ପ୍ରଭୁଙ୍କୁ ମୋର ସୃଷ୍ଟିକର୍ତ୍ତା ଏହା ସେମାନେ ଚିହ୍ନି ନାହାନ୍ତି, ଗ୍ରହଣ କରିନାହାନ୍ତି, ଜାଣିନାହାନ୍ତି, ଆଜି ମଧ୍ୟ ଅନେକ ଭାଇ ଭଉଣୀମାନେ ମୃତ୍ୟୁର ଭୟରେ ଅଛନ୍ତି। ଧନ୍ୟ ଆମ୍ଭେମାନେ, ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ତାହାଙ୍କ ନିକଟକୁ ଗଲୁ, ଆଉ ସେ ଆମମାନଙ୍କୁ ମୃତ୍ୟୁର ଭୟରୁ ସେ ଆମମାନଙ୍କୁ ମୁକ୍ତ କଲେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିକଟରେ ଏଭ୍ରି ପୁସ୍ତକ 2 ଏକ ବାକ୍ୟ ପଢ଼ିବା ପାଇଁ ଚାହେଁ। ଏଭ୍ରି ପୁସ୍ତକ 2:14-15 ଏ ପ୍ରକାର ଲେଖାଯାଏ, ଅତେ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀକୁ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଆମ ଶରୀରରେ ଯେ ପ୍ରକାର ରକ୍ତ ମାଂସ ଅଛି, ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ ସେହି ପ୍ରକାର ରକ୍ତ ମାଂସ ଶରୀର ଧାରଣ କରି ଆସିଲେ। କାହିଁକି ଆସିଲେ? ଯେତେବେଳେ ହବା ଆଦମ ପାପ କଲେ, ପାପ କରିବାରୁ ମନୁଷ୍ୟମାନଙ୍କ ଉପରେ ମୃତ୍ୟୁ ଆଜି ରାଜତ୍ୱ କରୁଛି, ମୃତ୍ୟୁ ଅଧିକାର କରି ଆସୁଛି, ଆଉ ସେ ମୃତ୍ୟୁର ଅଧିକାରୀ ଯେ ଶୈତାନ, ତାହାକୁ ବିନାଶ କରିବା ନିମନ୍ତେ ସେ ରକ୍ତ ମାଂସର ଶରୀର ଧାରଣ କରି ଆସିଲେ, ସେ ବିନାଶ କଲେ। 15 ଲେଖାଯାଏ, ପୁଣି ମୃତ୍ୟୁର ଭୟରେ ଯେଉଁମାନେ ଯାବଜୀବନ ଦାସତ୍ୱର ବନ୍ଧନରେ ଥିଲେ ସେମାନଙ୍କୁ ସେ ଉଦ୍ଧାର କରନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ସେ କେବଳ ଆମ ପାପରୁ ଉଦ୍ଧାର କରନ୍ତି ତାହା ନୁହେଁ, ସେ ଆମକୁ ମୃତ୍ୟୁର ବନ୍ଧନରୁ ସେ ଆମକୁ ଉଦ୍ଧାର କରିଛନ୍ତି, ଆମକୁ ସେ ପରିତ୍ରାଣ ଦେଇଛନ୍ତି, ଆମକୁ ସେ ଦ୍ୱିତୀୟ ମୃତ୍ୟୁର ଭୟରୁ ସେ ଆମମାନଙ୍କୁ ମୁକ୍ତ କରିଛନ୍ତି, ଉଦ୍ଧାର କରିଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଯଦି ଆପଣମାନେ ପ୍ରକାଶିତ ବାକ୍ୟ 1 ଆସିବେ, ପ୍ରକାଶିତ ବାକ୍ୟ 1, ମୁଁ ଆପଣମାନଙ୍କ ନିମନ୍ତେ 18 ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ଭୟ କର ନାହିଁ, ଆମ୍ଭେ ପ୍ରଥମ ଓ ଶେଷ, ପୁଣି ସ୍ୱୟଂ ଯିବି, ଆମ୍ଭେ ମୃତ ହେଲୁ, ଆଉ ଦେଖ ଆମ୍ଭେ ଯୁଗେ ଯୁଗେ ଜୀବିତ ଅଟୁ, ପୁଣି ଆମ୍ଭର ହସ୍ତରେ ମୃତ୍ୟୁ ଓ ପାତାଳର କଞ୍ଚି ଅଛି। ପ୍ରଭୁଙ୍କ ନାମର ଗୌରବ ହଉ। ଯେତେବେଳେ ହବା ଆଉ ଆଦମ ଏଦନ ଉଦ୍ୟାନରେ ପାପ କଲେ, ଶୈତାନର ସେ ପରୀକ୍ଷାରେ ପଡ଼ି ସେମାନେ ପାପ କଲେ, ସେହି ସମୟରେ ସେହି ମୃତ୍ୟୁର ଅଧିକାରକୁ ଶୈତାନ ଛଡ଼େଇ ନେଇଥିଲା, ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ମୃତ୍ୟୁର ଅଧିକାରୀ ଶୈତାନକୁ ମୃତ୍ୟୁ ଦ୍ୱାରା, କୃଷାର୍ପଣ ଦ୍ୱାରା, କବର ପ୍ରାପ୍ତ ତାହାଙ୍କର ପୁନରୁତ୍ଥାନ ଦ୍ୱାରା ସେହି ମୃତ୍ୟୁର ଅଧିକାରକୁ ସେ ବିନାଶ କଲେ, ବିନାଶ କଲେ, ଆଉ ସେ ମୃତ୍ୟୁର ଅଧିକାରକୁ ସେ ଛଡ଼େଇକିନା ନେଲେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ଯଦି ଆପଣମାନେ କୌଣସି ରୋଗରେ ଆକ୍ରାନ୍ତ ଅଟନ୍ତି, ଆପଣମାନେ କୌଣସି ମୃତ୍ୟୁର ସମସ୍ୟା ଦେଇ ଗତି କରୁଛନ୍ତି, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମ୍ଭମାନଙ୍କୁ କୌଣସି ରୋଗ ଆମର ମୃତ୍ୟୁକୁ ନିର୍ଦ୍ଧାରଣ କରିପାରିବ ନାହିଁ, କୌଣସି ମହାମାରୀ, କୌଣସି ଦୁର୍ଘଟଣା ଆମର ମୃତ୍ୟୁକୁ ନିର୍ଦ୍ଧାରଣ କରିପାରିବ ନାହିଁ, ନିର୍ଦ୍ଧାରିତ କରିପାରିବ ନାହିଁ, ସେହି ଦିନକୁ ନିରୂପଣ କରିପାରିବ ନାହିଁ, ଆମେ କେବେ ମରିବୁ, ଆମେ ଏହି ଶରୀରକୁ କେବେ ତ୍ୟାଗ କରିବୁ, ସେ ସବୁ କଥା ପରମେଶ୍ୱରଙ୍କ ହାତରେ ରହିଛି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ହାତରେ ରହିଛି। ଆମେମାନେ ଏ ପ୍ରକାର ଜଣେ ପରମେଶ୍ୱରଙ୍କର ସେବା କରୁଛୁ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ପ୍ରଶଂସା ହେଉ। ସେଥିପାଇଁ ମୃତ୍ୟୁର ଅଧିକାରୀ ପ୍ରଭୁ ଯୀଶୁଖ୍ରୀଷ୍ଟ ଅଟନ୍ତି, ଆଉ ସେ ଅଧିକାରକୁ ସେ ତାଙ୍କର ମୃତ୍ୟୁ ଦ୍ୱାରା, ପୁନରୁତ୍ଥାନ ଦ୍ୱାରା ସେ ମୃତ୍ୟୁ ଉପରେ ସେ ଜୟ ପାଇଛନ୍ତି, ମୃତ୍ୟୁକୁ ସେ ହରେଇଲେ,
ସେଥିପାଇଁ ଆମେ କହୁଛୁ ରେ ମୃତ୍ୟୁ କାହିଁ ତୋର ଜୟ, ରେ ମୃତ୍ୟୁ କାହିଁ ତୋର ନାହୁଡ଼। ପ୍ରଭୁଙ୍କ ନାମର ଗୌରବ ହଉ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଏହି ମୃତ୍ୟୁ ସମସ୍ତଙ୍କ ମଧ୍ୟରେ ରହିଛି, ମୃତ୍ୟୁ ଏକ ବାସ୍ତବ ବିଷୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କ ନିମନ୍ତେ ଏଭ୍ରି ପୁସ୍ତକରୁ ଏକ ବାକ୍ୟ ପଢ଼ିବା ପାଇଁ ଚାହେଁ। ଏଭ୍ରି ପୁସ୍ତକ ଆପଣମାନେ ମୋ ସହିତ ଏଭ୍ରି ପୁସ୍ତକ 9 ଅଧ୍ୟାୟକୁ ଆସିବେ। ଏଭ୍ରି ପୁସ୍ତକ 9 ଅଧ୍ୟାୟ ତାର ଆମେ ପଢ଼ିବା 27 ଆଉ 28 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ। ଆମର ଅଣଖ୍ରୀଷ୍ଟିଆନ ଅନେକ ଭାଇ ଭଉଣୀମାନେ ସେମାନେ ବିଶ୍ୱାସ କରନ୍ତି ମୃତ୍ୟୁ, ମନୁଷ୍ୟର ମୃତ୍ୟୁ ହୁଏ, ମୃତ୍ୟୁ ହେଲା ପରେ ସେ ଆଉ ଥରେ ଜନ୍ମ ଆସେ। ଏହି ପ୍ରକାର ଅନେକ ଅନ୍ଧବିଶ୍ୱାସ ଅନେକ ଭାଇ ଭଉଣୀମାନଙ୍କ ନିକଟରେ ରହିଛି। କିନ୍ତୁ ପବିତ୍ର ଧର୍ମଶାସ୍ତ୍ର ବାଇବେଲ କହେ ଯେ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମୃତ୍ୟୁ। ବାଇବେଲରେ ଦୁଇଟି ମୃତ୍ୟୁ ବିଷୟରେ ଲେଖାଯାଏ। ଗୋଟିଏ ମୃତ୍ୟୁ ହେଲା ଶାରୀରିକ ମୃତ୍ୟୁ, ଏହା ସମସ୍ତଙ୍କ ନିମନ୍ତେ ନିହାତି ମୃତ୍ୟୁ ଭୋଗ କରିବାର ଆବଶ୍ୟକ ରହିଛି। ଶାରୀରିକ ମୃତ୍ୟୁ ବୋଲି କହିଲେ ଶରୀର ଠାରୁ ପ୍ରାଣ ଆଉ ଆତ୍ମା ବାହାରି ଯିବା ବିଷୟକୁ ବୁଝାଏ, ଆଉ ଏହି ମୃତ୍ୟୁ ସମସ୍ତଙ୍କ ନିମନ୍ତେ ବାସ୍ତବ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଲେଖାଯାଏ ମନୁଷ୍ୟମାନଙ୍କ ନିମନ୍ତେ ଥରେ ମାତ୍ର, ଯେପରି ଥରେ ମାତ୍ର ମୃତ୍ୟୁ, 28 ପଦ ଲେଖାଯାଏ, ଆଉ ତାହାପରେ ବିଚାର ନିରୂପିତ ଅଛି, ସେହିପରି ମଧ୍ୟ ଖ୍ରୀଷ୍ଟ ଅନେକଙ୍କ ପାପ ବହନ କରିବା ନିମନ୍ତେ ଥରେ ଉତ୍ସର୍ଗୀକୃତ ହୋଇ ଦ୍ୱିତୀୟ ଥର ପାପ ସକାଶେ ନୁହେଁ, ବରଂ ଯେଉଁମାନେ ତାହାଙ୍କ ଅପେକ୍ଷାରେ ଅଛନ୍ତି ସେମାନଙ୍କ ପରିତ୍ରାଣ ନିମନ୍ତେ ଦର୍ଶନ ଦେବେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଭାଇ ଭଉଣୀମାନେ, ମୃତ୍ୟୁ ପରେ ବିଚାର ରହିଛି, ସମସ୍ତଙ୍କ ନିମନ୍ତେ ବିଚାର ରହିଛି, ଆଉ ବିଚାର ପରେ ଦ୍ୱିତୀୟ ମୃତ୍ୟୁ ମଧ୍ୟ ରହିଛି। ପ୍ରିୟ ଭାଇ ଭଉଣୀମାନେ, ବାକ୍ୟମାନଙ୍କୁ କହେ, ଯଦି ଆପଣମାନେ ମୋ ସହିତ ପ୍ରକାଶିତ ବାକ୍ୟକୁ ଆସିବେ, ପ୍ରକାଶିତ ବାକ୍ୟ ଯଦି 20 ଅଧ୍ୟାୟକୁ ଆମେ ଯିବା, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ ମୁଁ ଆପଣମାନଙ୍କ ନିମନ୍ତେ 13-14 ପଦ ପଢ଼ିବା ପାଇଁ ଚାହେଁ। ଲେଖାଯାଏ, ମୁଁ କେବଳ 14 ପଦ ଆପଣମାନଙ୍କୁ ପଢ଼ି ଶୁଣାଇବା ପାଇଁ ଚାହେଁ। ଏଠାରେ ପ୍ରକାର ଲେଖାଯାଏ, ପ୍ରକାଶିତ ବାକ୍ୟ 20 ଅଧ୍ୟାୟ 14 ପଦ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ପ୍ରିୟ ଭାଇ ଭଉଣୀମାନେ, ଏହି ଦ୍ୱିତୀୟ ମୃତ୍ୟୁ କେଉଁମାନଙ୍କ ପାଇଁ ରହିଛି? ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ପ୍ରଭୁ ଭାବରେ ଗ୍ରହଣ କରିନାହାନ୍ତି, ତାହାଙ୍କୁ ଗ୍ରହଣ କଲାପରେ ମଧ୍ୟ ଯଦି ଯେଉଁମାନେ ବାକ୍ୟ ଅନୁଯାୟୀ ବଞ୍ଚି ନାହାନ୍ତି, ପବିତ୍ର ଜୀବନଯାପନ କରିନାହାନ୍ତି, ଆଉ ଯେଉଁମାନଙ୍କର ନାମ ଜୀବନ ପୁସ୍ତକରେ ନାହିଁ, ସେମାନଙ୍କ ନିମନ୍ତେ ଏହି ମୃତ୍ୟୁ ଦ୍ୱିତୀୟ ମୃତ୍ୟୁ ବୋଲି କୁହାଯାଏ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ଗୌରବ ହଉ। ଯଦି ସେହି 20 ଅଧ୍ୟାୟ 6 ପଦ ପଢ଼ିବେ, ଲେଖାଯାଏ, ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି ସେମାନେ ଧନ୍ୟ ଓ ପବିତ୍ର, ସେମାନଙ୍କ ଉପରେ ଦ୍ୱିତୀୟ ମୃତ୍ୟୁର କୌଣସି ଅଧିକାର ନାହିଁ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ପରମେଶ୍ୱର ଆମମାନଙ୍କ ସହିତ ସେ ପରିଚିତ ହେଲେ, ଆମକୁ ସେ ମୃତ୍ୟୁରୁ ଭୟରୁ ମୁକ୍ତ କଲେ, ଆମକୁ ସେହି ଦ୍ୱିତୀୟ ମୃତ୍ୟୁର ଦଣ୍ଡ ଭୋଗିବା ପାଇଁ ପଡ଼ିବ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆଜି ଆମେ କାହା ପାଇଁ ବଞ୍ଚୁଛୁ? ଆମେ ସମୀକ୍ଷା କରିବା, ଆମ ପାଇଁ ଯେ କୃଷରେ ନିଜ ଜୀବନ ଦେଲେ ଆମେ ତାହାଙ୍କ ପାଇଁ ବଞ୍ଚୁଛୁ ନା ନିଜ ପାଇଁ ବଞ୍ଚୁଛୁ? ଆମେ ତାହାଙ୍କର ଇଚ୍ଛାକୁ ନିଜ ଜୀବନରେ ସାଧନ କରୁଛୁ ନା ନିଜ ଇଚ୍ଛା ଆମେ ସାଧନ କରୁଛୁ? ଆମେ ବଞ୍ଚି ଥାଉ ଥାଉ ଆମେ ପ୍ରଭୁଙ୍କ ନିକଟରେ ଫେରିବାର ଆବଶ୍ୟକ ରହିଛି, ତାହାଙ୍କ ନିକଟରେ ସମର୍ପିତ ହେବାର ଆବଶ୍ୟକ ରହିଛି, ଯଦ୍ୱାରା ଆମେ କ'ଣ ହେବା ଯେ ସେ ଦ୍ୱିତୀୟ ମୃତ୍ୟୁର ଅଂଶୀ ହେବା ନାହିଁ। ସେଥିପାଇଁ ଆମେ ମନେ ରଖିବା, ଏହି ମୃତ୍ୟୁର ସୃଷ୍ଟିକର୍ତ୍ତା ପରମେଶ୍ୱର ଅଟନ୍ତି, ଆଉ ଏ ମୃତ୍ୟୁକୁ ସେ ଡିଜାଇନ୍ କଲେ। ପ୍ରିୟ ଭାଇ ଭଉଣୀମାନେ, ଆଉ ପରମେଶ୍ୱର ଆମକୁ ଚାହାନ୍ତି, ହବା ଆଦମ ଯେଉଁ ଅନନ୍ତ ଜୀବନକୁ ବା ଚିରକାଳର ସେହି ଆନନ୍ଦ ସୁଖ ଆଉ ସେହି ସୁଖ ଶାନ୍ତିର ଜୀବନକୁ ସେମାନେ ଯେଉଁଦିନ ଏଦନ ଉଦ୍ୟାନରେ ହରାଇଲେ, ସେହି ବିଷୟକୁ ଫେରାଇ ଦେବା ପାଇଁ ତାହାଙ୍କର ଏକମାତ୍ର ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଏହି ଧରାପୃଷ୍ଠକୁ ପଠାଇଲେ, ଯେଉଁ ପ୍ରକାର ସେ ଶେଷ ଆଦମ ହୋଇ ଦ୍ୱିତୀୟ ଆଦମ ହୋଇ ଆମକୁ ସେ ମୃତ୍ୟୁର ଭୟ ଉପରେ ସେହି
पापर समस्त अभिलाष उपरे से जय पाइले आ आमकु से परित्राणर कार्य कुशरे समाप्त कले आ से कहिले जे मोठार विश्वास करिवो ताहांको पई कोनोसी मृत्युर दंड घटिब नाही जे मोठार विश्वास करिवो से मृत्युकु चाखिब नाही जे मोठार विश्वास करिवो यद्यपि से मरिवो तथापि से बंचिब परमेश्वर प्रभु जीशु ख्रीष्ट एहा मानकु कहिले प्रिय भाई भणी माने आसु आमे बंचि थाउ थाउ प्रभुंक निकटरे समर्पण हेबा ताहांको निमन्त आमे बंचुथिबा एवं आमकु मृत्युर एहि शब्द उपरे डरिबार आवश्यक नाही मृत्यु को सुनिले आमे भय करिबार आवश्यक नाही कारण आमे जो परमेश्वर को विश्वास करिछु से मृत्यु उपरे जय पाइछन्ते आ से आमकु मध्य मृत्यु उपरे से जय प्रदान करिछन्ते प्रभुंक नामर गौरव प्रभु एहि वाक्य दे आम प्रत्येकंकु प्रचुर भावरे आशीर्वाद करंतु।